ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ କୁମାର ଦାସ ଆପଣମାନଙ୍କୁ ମୋର ଚ୍ୟାନେଲ ମହର୍ଷି ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ରିସର୍ଚ୍ଚ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଏପିସୋଡରେ ଆମେ ମକର ରାଶି ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ ମାସଟା ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜିର ଏପିସୋଡ ଆମେ କୁମ୍ଭ ରାଶି ବିଷୟରେ ଆଲୋଚନା କରିବା। ହେଲା କି ଫେବୃଆରୀ ମାସଟା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏଠି ଦୁଇଟା ଚିତ୍ର କରିଛି, ଚିତ୍ର 1, ଚିତ୍ର 2। ଚିତ୍ର 1 ଆଉ ଚିତ୍ର 2 ଭିତରେ ଆପଣ ଦେଖିବେ, ଚିତ୍ର 2ରେ ଗୋଟିଏ ଡେଭିଏସନ ଦେଖିବେ କଣ, ଆପଣ ରବି ବୁଧ ଦେଖନ୍ତୁ ଆପଣଙ୍କର ଏଠି ମକର ରାଶିରେ ଅଛନ୍ତି ଚିତ୍ର 1ରେ, ଚିତ୍ର 2ରେ ରବି ବୁଧ ଆପଣଙ୍କର କୁମ୍ଭ ରାଶି ପଳେଇଗଲେ। ବୁଝିପାରିଲେ କି? ସେଥିପାଇଁ କି ନା ପ୍ରେଡିକ୍ସନ ଆମେ ଦି ପ୍ରକାର କରିବା। ଏଠି ଚିତ୍ର 1ରେ ଦ୍ୱାଦଶ ଭାବରେ ରବି ବୁଧ ବସିଛନ୍ତି, ଚିତ୍ର 2ରେ ଆପଣଙ୍କର ପ୍ରଥମ ଭାବରେ ପ୍ରଥମ ରାଶି କୁମ୍ଭ ରାଶିର ପ୍ରଥମ ଭାବରେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜନ୍ମ ରାଶିରେ ରବି ବୁଧ ଅଛନ୍ତି। ଗଲା ଦ୍ୱିତୀୟ କଥା ଦର୍ଶକ ଦେଖନ୍ତୁ, ମୁଁ କାହିଁକି ଆପଣମାନଙ୍କୁ ଚିତ୍ର ମାଧ୍ୟମରେ ଆପଣମାନଙ୍କୁ ବୁଝଉଛି। ଦେଖନ୍ତୁ, ମୁଁ ତ ଏମିତି ଗୋଟେ ଭିଡିଓରେ ବାହାରି ପଡି କହିଦେଇଥାନ୍ତି ଯେ ଆପଣମାନଙ୍କର ଏ ବର୍ଷ ଏ ମାସରେ ଆୟ ଏହା ରହିବ, ବ୍ୟୟ ଏହା ରହିବ, ଆପଣ ସ୍ୱାସ୍ଥ୍ୟଗତ ସମସ୍ୟା ଏହା ରହିବ, କି ଆପଣଙ୍କର ସାମାଜିକ ସ୍ଥିତି ଏହା ରହିବ, କିମ୍ବା ଆପଣଙ୍କର ପାରିବାରିକ ସମ୍ପର୍କ, ଏସବୁ ବିଷୟରେ ମୁଁ ଭିଡିଓରେ ବାହାର କରି ଏମିତି କହିଦେଇଥାନ୍ତି। ମୁଁ କାହିଁକି ଆପଣଙ୍କୁ ଏମିତି ଚିତ୍ର ମାଧ୍ୟମରେ କାହିଁକି ବୁଝଉଛି ଯେ ଆପଣ ଜାଣନ୍ତୁ, ଲଜିକାଲି ଜାଣନ୍ତୁ କଣ ପାଇଁ ଏମିତି ହଉଛି। ହେଲା କି ସପୋଜ ମୁଁ ଆପଣ ସ୍ୱାସ୍ଥ୍ୟଗତ କାରଣ ବିଷୟରେ କହିଲି, ଏ ମାସରେ ଆପଣ ସ୍ୱାସ୍ଥ୍ୟ ଏହା ରହିବ, ଆପଣ ଜାଣନ୍ତୁ କାହିଁକି ସ୍ୱାସ୍ଥ୍ୟ ଏହା ରହିବ, କୋଉ ଗ୍ରହର ଦୃଷ୍ଟି ଆସିବା, କୋଉ ଗ୍ରହର ପ୍ରଭାବରୁ ଏମିତି ହଉଛି। ବୁଝିପାରିଲେ କି? ତେଣୁ ଗୋଟେ ଲଜିକାଲି ଆପଣଙ୍କୁ ଗୋଟେ ପ୍ରୁଫ ଦେଇକି ମୁଁ ବୁଝେଇବାକୁ ଚାହୁଁଛି। ଏଇ ଏମିତି ବାହାରି ପଡି କହିଦେବି, ଆପଣ ଜାଣିପାରିବେନି ଯେ କାହିଁକି ଏମିତି ହେଲା, ଆପଣ ମନରେ ପ୍ରଶ୍ନ ଉଠିବ ଏମିତି କାହିଁକି ହେଲା। ବୁଝିପାରିଲେ କି? ସେଥିପାଇଁ ଦି ଦିଟା ଚିତ୍ର କରି ଚିତ୍ର ମାଧ୍ୟମରେ ଆପଣଙ୍କୁ ମୁଁ ବୁଝଉଛି। ଦ୍ୱିତୀୟ କଥା, ମୁଁ ଦେଖନ୍ତୁ ଏଠି 8ଟି ଗ୍ରହଙ୍କୁ ଲେଖିଛି, ଚନ୍ଦ୍ରଙ୍କୁ ଲେଖି ନାହିଁ। କାହିଁକି ଚନ୍ଦ୍ରଙ୍କୁ ଲେଖି ନାହିଁ ନା, ଚନ୍ଦ୍ରଙ୍କୁ ନେଇକିରି ଆମେ ପ୍ରେଡିକ୍ସନ କରିବା। ଆମେ ଯେତେବେଳେ ମାସିକ ରାଶି ଫଳରେ ପ୍ରତ୍ୟେକ ଦିନର ଆମେ ପ୍ରେଡିକ୍ସନ କରିବା, ଚନ୍ଦ୍ରଙ୍କୁ ନେଇକିରି ଆମେ ପ୍ରେଡିକ୍ସନ କରିବା। ତେଣୁ ଆମେ ଜାଣିଛନ୍ତି ଆମର କୁଣ୍ଡଳୀରେ ରାଶି ଗୁଡା ସବୁବେଳେ ସ୍ଥିର ଥାନ୍ତି, ରାଶି ଗୁଡା ଆପଣଙ୍କର ଚେଞ୍ଜ ହୁଅନ୍ତି। ଆପଣ ଦେଖନ୍ତୁ ସବୁବେଳେ ପାଇଁ କୁଣ୍ଡଳୀରେ ଉପର ଘରଟାକୁ ଆପଣ ଜାଣିବେ, ଏଇଟା ହଉଛି ମେଷ ରାଶି। ତାପରେ ଆଣ୍ଟି କ୍ଲକୱାଇଜ ଆପଣ ଗଣିବେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଆଣ୍ଟି କ୍ଲକୱାଇଜ ଆପଣ ଗଣିବେ। ଏଇ ଯୋଉ ରାଶି ଗୁଡା ରହିଲା, ଏ ରାଶି ଗୁଡା ଚେଞ୍ଜ, ରାଶି ଗୁଡା ସବୁବେଳେ ପାଇଁ ସ୍ଥିର। ବୁଝିପାରିଲେ? ଏ ଗ୍ରହ ମାନେ ବୁଲନ୍ତି, ଆଣ୍ଟି କ୍ଲକୱାଇଜ ବୁଲନ୍ତି। ଯୋଉ 9ଟା ଗ୍ରହ ରହିଲେ, ରାହୁ କେତୁକୁ ଛାଡିଦେଲେ ଆଉ ଯୋଉ 8ଟି ଗ୍ରହ ରହିଲେ, ଏମାନେ ଆଣ୍ଟି କ୍ଲକୱାଇଜ ବୁଲନ୍ତି। ବେଳେ ବେଳେ ତା ଦେହରୁ କେତୋଟି ଗ୍ରହ ବକ୍ରି ହେଇଥାନ୍ତି, ସେମାନେ କ୍ଲକୱାଇଜ ବୁଲନ୍ତି। ହେଲା, ରାହୁ କେତୁ ସର୍ବଦା କ୍ଲକୱାଇଜ ବୁଲନ୍ତି। ରାହୁ କେତୁ ସବୁବେଳେ ପାଇଁ ଆପଣଙ୍କ ଲେଫ୍ଟ ଟୁ ରାଇଟ ବୁଲନ୍ତି। ସରି ଦର୍ଶକ ବନ୍ଧୁ, ମତେ ଟିକେ ଥଣ୍ଡା ହେଇଯାଇଛି। ହେଲା, ମଝିରେ ମଝିରେ ଟିକେ ସ୍ନିଜିଂ ହଉଛି, କାଶ ହଉଛି, ସେଥିପ୍ରତି ଆପଣ ଦୃଷ୍ଟି ଦିଅନ୍ତୁନି। ମୁଁ ଯାହା କହୁଛି ଆପଣ ଖାଲି ଶୁଣନ୍ତୁ। ଗଲା, କେବଳ ରାହୁ କେତୁ ଆପଣଙ୍କର କ୍ଲକୱାଇଜ ଲେଫ୍ଟ ଟୁ ରାଇଟ ସେମାନେ ଟର୍ନ କରିବେ। ଅନ୍ୟ ସମସ୍ତ ଗ୍ରହ ଯେତେ ରହିଲେ ସେମାନେ ଆଣ୍ଟି କ୍ଲକୱାଇଜ ରାଇଟ ଟୁ ଲେଫ୍ଟ ସେମାନେ ବୁଲିବେ। ହେଲା, ଦ୍ୱିତୀୟ କଥା ହଉଛି ଆପଣ ଦେଖନ୍ତୁ ପ୍ରତ୍ୟେକ ଗ୍ରହ ଗୋଟିଏ ରାଶିରେ ରହିବାର ତାଙ୍କର ଅବଧି ଅଛି, ତାଙ୍କର ସମୟ ଅଛି, ଗୋଟେ ତାଙ୍କର ଗୋଟେ ପର୍ଟିକୁଲାର ଟାଇମ ଅଛି। ହେଲା, ମୁଁ କହିଥିଲି ଏ ସମ୍ପୂର୍ଣ୍ଣ କୁଣ୍ଡଳୀ ହେଲା 360 ଡିଗ୍ରୀ। ଆଗ ଏପିସୋଡ ମୁଁ କହିଛି, ଆପଣ ଦେଖିବେ ଏ ସମ୍ପୂର୍ଣ୍ଣ କୁଣ୍ଡଳୀଟି ହେଲା 360 ଡିଗ୍ରୀ। ବୁଝିପାରିଲେ କି? ଆକୁ 12 ଭାଗରେ ବିଭକ୍ତ କରାଯାଇଛି। 12ଟା ଭାବ ଆମେ ଜାଣିଛେ, କୁଣ୍ଡଳୀରେ ଗୋଟେ କୁଣ୍ଡଳୀ 12ଟି ଭାବ ଥାଏ ଏବଂ ପ୍ରତ୍ୟେକ ଭାବ ହେଲା 30 ଡିଗ୍ରୀ। ଆପଣଙ୍କର ପ୍ରତ୍ୟେକ ଭାବ ହେଲା ଇଏ 30 ଡିଗ୍ରୀ, ମେଷ 30 ଡିଗ୍ରୀ, ବୃଷ 30 ଡିଗ୍ରୀ, ମିଥୁନ 30 ଡିଗ୍ରୀ, ଏମିତି ସବୁଗୁଡା ହେଲା 30 ଡିଗ୍ରୀ। ବୁଝିପାରିଲେ କି? 30 ଡିଗ୍ରୀ ଲେଖା ସବୁଗୁଡା କୁଣ୍ଡଳୀ। ହେଲା, ଏଇ ଯୋଉ 30 ଡିଗ୍ରୀ ରହିଲା, 30 ଡିଗ୍ରୀକୁ ଅତିକ୍ରମ କରିବାକୁ, ଏଠୁ ଏଯାଏ ଅତିକ୍ରମ କରିବାକୁ ପ୍ରତ୍ୟେକ ଗ୍ରହକୁ ସମୟ ଲାଗେ। ହେଲା, ରବି 1 ଡିଗ୍ରୀ ଅତିକ୍ରମ କରିବାକୁ ତାଙ୍କୁ 24 ଘଣ୍ଟା ବା 1 ଦିନ ସମୟ ଲାଗେ। ତେଣୁ 30 ଡିଗ୍ରୀ ଅତିକ୍ରମ କରିବାକୁ ରବିଙ୍କୁ 1 ମାସ ସମୟ ଲାଗେ, 30 ଦିନ ସମୟ ଲାଗେ। ଚନ୍ଦ୍ରଙ୍କୁ 1 ଘଣ୍ଟା, 1 ଡିଗ୍ରୀ ଅତିକ୍ରମ କରିବାକୁ 1 ଘଣ୍ଟା 48 ମିନିଟ ସମୟ ଲାଗେ। ସେଇ ଅନୁସାରେ 1 ରାଶିକୁ ଅତିକ୍ରମ କରିବାକୁ ଚନ୍ଦ୍ରଙ୍କୁ ଲାଗେ 2 ଦିନ 6 ଘଣ୍ଟା। ହେଲା, ମଙ୍ଗଳଙ୍କୁ 36 ଘଣ୍ଟା ଲାଗେ 1 ଡିଗ୍ରୀ ପାଇଁ, ତେଣୁ ତାଙ୍କୁ 1 ରାଶି ଅତିକ୍ରମ କରିବାକୁ 1.5 ମାସ ସମୟ ଲାଗେ, 45 ଦିନ। ବୁଧଙ୍କୁ 16 ଘଣ୍ଟା ଲାଗେ, ସେ ଅନୁସାରେ ବୁଧଙ୍କୁ 21, 1 ଡିଗ୍ରୀ ଅତିକ୍ରମ କରିବାକୁ 16 ଘଣ୍ଟା, ସେ ଅନୁସାରେ ବୁଧଙ୍କୁ 21 ଦିନ ଲାଗେ। ଶୁକ୍ରଙ୍କୁ 24 ଘଣ୍ଟା ବା 1 ଦିନ ଏବଂ ସେ ଅନୁସାରେ 30 ଦିନ ସମୟ ଲାଗେ। ଶନି 1 ରାଶିରେ 2.5 ବର୍ଷ ରହନ୍ତି ଏବଂ ରାହୁ କେତୁ ଗୋଟେ ରାଶିରେ 18 ମାସ ବା 1.5 ବର୍ଷ ରୁହନ୍ତି। ବୁଝିପାରିଲେ କି? ତେଣୁ ଏଇ ଯୋଉ ଗ୍ରହ ମାନେ ଯୋଉ ରହନ୍ତି ସେଇ ଅନୁସାରେ ଆମେ ଗ୍ରହ ମାନଙ୍କର କଣ କରୁଛେ, ତାଙ୍କୁ ନେଇ ପ୍ରେଡିକ୍ସନ କରୁଛେ। ବୁଝିପାରିଲେ କି? ଯେହେତୁ ବୁଧ ଆପଣଙ୍କର ଦେଖନ୍ତୁ, ବୁଧ ଆପଣଙ୍କର କଣ ରହିଲେ, ସରି ଚନ୍ଦ୍ର, ଚନ୍ଦ୍ର ଆପଣଙ୍କର ରହିଗଲେ ଗୋଟିଏ ରାଶିରେ 2 ଦିନ 6 ଘଣ୍ଟା, ହେଲା, ବା 2.5 ଦିନ ଗୋଟେ ରାଶିରେ ବୁଧ ଏ ଯୋଉ ଆପଣଙ୍କର ଚନ୍ଦ୍ର ରହିଲେ। ତେଣୁ ଆମେ ଚନ୍ଦ୍ରଙ୍କୁ ନେଇ ପ୍ରେଡିକ୍ସନ କରିବା। ହେଲା, ଫେବୃଆରୀ ମାସ 1 2 3 ତାରିଖ, ଏ 3 ତାରିଖ ଚନ୍ଦ୍ର ରହିଲେ କୋଉଠି? ମୀନ ରାଶିରେ। ବୁଝିପାରିଲେ କି? ଚନ୍ଦ୍ର ମୀନ ରାଶିରେ ରହିଲେ। ହେଲା, ତେଣୁ କୁମ୍ଭ ରାଶିର ବ୍ୟକ୍ତି ମାନଙ୍କ ପାଇଁ ଧନ ଭାବରେ ଚନ୍ଦ୍ର ରହିଲେ। ଯେହେତୁ ଧନ ଭାବରେ ଚନ୍ଦ୍ର ରହିଲେ, ଏଠି ଦେଖନ୍ତୁ ଚନ୍ଦ୍ର ରହିଲା କାହା ସାଙ୍ଗରେ? ରାହୁ ସାଙ୍ଗରେ ରହିଲା। ହେଲା, ଶନିଙ୍କର ଦୃଷ୍ଟି ରହିଲାନି, କିନ୍ତୁ ଶନି କୁମ୍ଭ ରାଶିରେ ରହିଲେ, ଆଙ୍କର ଶନିଙ୍କର ଦୃଷ୍ଟି ରହିଲା, କିନ୍ତୁ ରାହୁ ସାଙ୍ଗରେ ରହିଲେ। ମୁଁ କହିଛି ସବୁବେଳେ ପାଇଁ ଗୋଟିଏ ଗ୍ରହ ଯଦି ଉଚ୍ଚରେ ରୁହେ 100% ସିଏ ଆପଣଙ୍କୁ, ଯଦି ଆପଣଙ୍କର ସପୋର୍ଟିଂ ପ୍ଲାନେଟ ହେଇଥାଏ, ହେଲା, ମିତ୍ର ଗ୍ରହ ହେଇଥାଏ, ତାହେଲେ 100% ରେଜଲ୍ଟ ଦବ ଯଦି ଉଚ୍ଚ ରାଶିରେ ରୁହେ। ଆଉ ଯଦି ନିଜ ରାଶିରେ ରୁହେ ସେମିତି 100% ଆପଣଙ୍କୁ ରେଜଲ୍ଟ ଦବ। ବୁଝିପାରିଲେ କି? ଭଲ ଫଳ ଦବ। ଶତ୍ରୁ ହେଇଥିବ ସେମିତି 100% ଖରାପ ଫଳ ଦବ। ହେଲା, ଉଚ୍ଚ ରାଶିରେ ନିଜ ରାଶିରେ ରହିଲେ 100% ଆପଣଙ୍କୁ ରେଜଲ୍ଟ ଦବ। ଆଉ ଯଦି ମିତ୍ର ରାଶିରେ ରୁହେ ତାହେଲେ 50% ଆପଣଙ୍କୁ ସେ ରେଜଲ୍ଟ ଦବ। ଆଉ ଯଦି ଶତ୍ରୁ ରାଶିରେ କିମ୍ବା ଆପଣଙ୍କର ନିଚାରେ ରୁହେ, ନିଚ ରାଶିରେ ରୁହେ, ତାହେଲେ 0% ରେଜଲ୍ଟ ଦବ। ବୁଝିପାରିଲେ କି? ଆଉ ଯଦି ଆପଣଙ୍କର ଶତ୍ରୁ ଗ୍ରହ ହେଇଥିବ ତାହେଲେ 100% ଖରାପ ଫଳ ଦବ, ଭଲ ଫଳ ଦବ ନାହିଁ। ବୁଝିପାରିଲେ କି? ଗଲା। ତେଣୁ ଆମେ ଦେଖିଲେ ଚନ୍ଦ୍ର କୋଉଠି ଉପସ୍ଥିତ ଅଛନ୍ତି ନା, ଚନ୍ଦ୍ର ଆପଣ ଦ୍ୱିତୀୟ ଭାବରେ ଉପସ୍ଥିତ ଅଛନ୍ତି କୁମ୍ଭ ରାଶିର ବ୍ୟକ୍ତି ମାନଙ୍କ ପାଇଁ। ଏ ଦ୍ୱିତୀୟ ଭାବଟା ହେଲା କାହାର ଭାବ? ବୃହସ୍ପତିଙ୍କର। ଆମେ ଜାଣିଛେ ଏଇଟା ହଉଛି ମୀନ ରାଶି। ମୀନ ରାଶିର ରାଶ୍ୟାଧିପତି କିଏ? ସେ ବୃହସ୍ପତି। ବୃହସ୍ପତି ଏବଂ ଚନ୍ଦ୍ର ହେଇଗଲେ ଆପଣଙ୍କର ମିତ୍ର। ବୁଝିପାରିଲେ କି? ତେଣୁ ମିତ୍ର ଆସିଲେ 50% ଭଲ ଫଳ ଦବା କଥା, କିନ୍ତୁ ଏଠି ଚନ୍ଦ୍ର ଆପଣ ଧନ ଭାବରେ ଭଲ ଫଳ ଦେଇପାରିବେ। ଦେଖନ୍ତୁ ଶୁକ୍ର ଉଚ୍ଚା ରହିଲେ, ବୁଝିପାରିଲେ କି? ଏଠି କୁମ୍ଭ ରାଶିଙ୍କ ପାଇଁ ଶୁକ୍ର ଫଳ ଦେବେ, ଶନିଙ୍କ ପାଇଁ ଫଳ ଦେବେ। ଶନି ଏବଂ ଶୁକ୍ର ହେଇଗଲେ ମିତ୍ର, ଶନି ଏବଂ ଶୁକ୍ର ହେଇଗଲେ ମିତ୍ର। ତେଣୁ ଶୁକ୍ର ଏଠି ଭଲ ଫଳ ଦେବେ, ରାହୁ ଏଠି ଭଲ ଫଳ ଦେବେ, ଚନ୍ଦ୍ର ଭଲ ଫଳ ଦେବେ। ବୁଝିପାରିଲେ କି? 3 ଜଣ ଯାକ ଭଲ ଫଳ ଦେବେ। ହେଲା, ଆଉ ଗୋଟେ କଥା ମନେ ରଖନ୍ତୁ, ଚନ୍ଦ୍ର କାହାକୁ ଶତ୍ରୁ ବୋଲି ଭାବନ୍ତି ନାହିଁ, କିନ୍ତୁ ଚନ୍ଦ୍ରଙ୍କୁ ଶନି, ରାହୁ, କେତୁ, ଶୁକ୍ର ଏମାନେ ଚନ୍ଦ୍ରଙ୍କୁ ଶତ୍ରୁ ବୋଲି ଭାବନ୍ତି। ବୁଝିପାରିଲେ କି? ତେଣୁ ଏଠି ଜାଣନ୍ତୁ କୁମ୍ଭ ରାଶିର ବ୍ୟକ୍ତି ପାଇଁ ଏଠି ଚନ୍ଦ୍ର ଭଲ ଫଳ ଦେଲେ, ଶୁକ୍ର ଭଲ ଫଳ ଦେଲେ, ରାହୁ ଭଲ ଫଳ ଦେଲେ, 3 ଜଣ ଯାକ ଭଲ ଫଳ, ଶୁଭ ଫଳ ଦେଲେ। ତେଣୁ 1 2 3 କୁମ୍ଭ ରାଶିର ବ୍ୟକ୍ତି ମାନଙ୍କ ପାଇଁ ଭଲ ସମୟ ଅଛି। ଭଲ ସମୟ ଇନ the sense କଣ? ଆପଣଙ୍କର ଧନ ଆଗମନର ସୁଯୋଗ ମିଳିବ, ଆପଣଙ୍କୁ ଅର୍ଥ ଲାଭ ହବ। ଏ 3 ଦିନ ଭିତରେ ଆପଣଙ୍କର ଅର୍ଥ ଲାଭ ହବ। ଆପଣ କାହାକୁ ଧାର ଉଧାର ପଇସା ଦେଇଛନ୍ତି ସେ ଆପଣଙ୍କର ରିକଭରି ହେବ। ଏଇ 3 ଦିନ ଭିତରେ ଆପଣ ସେ ପଇସା ରିକଭରି ହେଇପାରିବ। କିମ୍ବା ଆପଣ କାହାଠାରୁ ଧାର ଉଧାର ସେଥିରୁ ପଇସା ଆଣିବାକୁ ଚାହୁଁଛନ୍ତି, ଆପଣଙ୍କର ସେ ଏ ସମୟରେ ରିକଭରି ହେବ। ବୁଝିପାରିଲେ କି? ଆପଣ ଧନ ପ୍ରାପ୍ତିର ସୁଯୋଗ ଅଛି। ପରିବାର ସାଙ୍ଗରେ ଉତ୍ତମ ସମ୍ପର୍କ, ପରିବାର ପାରିବାରିକ ବାତାବରଣ ବହୁତ ଭଲ ରହିବ ଆପଣଙ୍କର ଏଇ 3 ଦିନ। ବୁଝିପାରିଲେ କି? ତେଣୁ ବନ୍ଧୁବାନ୍ଧବ ଏଇ ସମୟରେ ଆପଣଙ୍କର ଘରକୁ ଅତିଥି ଆସିପାରନ୍ତି। 1 2 3 ଏ 3 ଦିନ ଭିତରେ ଆପଣଙ୍କ ଘରକୁ କୌଣସି ଅତିଥିଙ୍କର ଆଗମନ ବି ହେଇପାରେ। ତାପରେ ଆପଣଙ୍କର 4 5 କୁ ଚନ୍ଦ୍ର ପଳେଇଗଲେ କୋଉଠିକି? ମେଷ ରାଶିକି। ହେଲା, ଚନ୍ଦ୍ର ତୃତୀୟ ଭାବରେ ରହିଲେ, ମଙ୍ଗଳଙ୍କ ଭାବରେ ରହିଲେ, ମିତ୍ର ରାଶିରେ ହେଲେ। ଆମେ ଜାଣିଛେ ମେଷ ରାଶିର ରାଶ୍ୟାଧିପତି ହେଲେ ମଙ୍ଗଳ, ମଙ୍ଗଳଙ୍କ ଭାବରେ ମିତ୍ର ଗୃହୀ ଚନ୍ଦ୍ର ରହିଲେ। ତେଣୁ ଏଠି ସେ ଶୁଭ ଫଳ ଦେବେ। ହେଲା, କିନ୍ତୁ ଚନ୍ଦ୍ରଙ୍କ ଉପରେ କାହାର ଦୃଷ୍ଟି ରହିଲା? ଶନିଙ୍କର ଦୃଷ୍ଟି ରହିଲା। ଶନିଙ୍କର ଦୃଷ୍ଟି ରହିଲେ ବି ଏଠି ଶନି କାହା ପାଇଁ ଫଳ ଦେବେ? ନିଜ ପାଇଁ ଫଳ ଦେବେ। ଚନ୍ଦ୍ର ଚାହୁଁଛନ୍ତି କୁମ୍ଭ ରାଶିର ବ୍ୟକ୍ତି ମାନଙ୍କ ପାଇଁ ଭଲ ଫଳ ଦେବେ ଏବଂ ଶନି ବି ଚାହୁଁଛନ୍ତି। ବୁଝିପାରିଲେ କି? ତେଣୁ ଏ ସମୟରେ କଣ ହବ? ଆପଣ ପରିଶ୍ରମ କରିବେ। ପରିଶ୍ରମ ଅନୁସାରେ ଶନି, ଯେହେତୁ ଶନିଙ୍କର ଦୃଷ୍ଟି ରହିଲା, ଏଠି ଟିକେ ଆପଣ ଚିନ୍ତାରେ ରହିବେ। ଶନି ସବୁବେଳେ ପାଇଁ ନା ଚିନ୍ତାର କାରକ, ଚନ୍ଦ୍ରଙ୍କ ସାଙ୍ଗରେ ରହିଲେ ପୀଡ଼ିତ, ଚନ୍ଦ୍ର ଟିକେ ପୀଡ଼ିତ ରହିଲେ ଟିକେ ଚିନ୍ତାର କାରକ, ମାନସିକ ଚିନ୍ତା ଟିକେ ବଢିଥାଏ। କିନ୍ତୁ ଆପଣଙ୍କୁ ପରିଶ୍ରମ ଅନୁସାରେ ଫଳ ମିଳିବ। ଆପଣ ପରିଶ୍ରମ ଏଇ ଯୋଉ 2 ଦିନ 4 5 ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡିବ। ବୁଝିପାରିଲେ କି? କୌଣସି ନା କୌଣସି କାମରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡିବ। ହେଲା, ଭାଇ ଭଉଣୀ ମାନଙ୍କ ଆପଣଙ୍କର ଟିକେ ମନମାଳିନ୍ୟତା ଦେଖା ଦେଇପାରେ, ଟିକେ ଝଗଡା ହେଇପାରେ, ଟିକେ ତିକ୍ତତା ହେଇପାରେ ଆପଣ ଭାଇ ଭଉଣୀ ମାନଙ୍କ ସାଙ୍ଗରେ। କିନ୍ତୁ ଆପଣ ପରିଶ୍ରମ ବହୁତ କରିବାକୁ ପଡିବ ଏଇ 2 ଦିନ 4 5। ହେଲା, ତାପରେ 6 7 8 ଚନ୍ଦ୍ର ପଳେଇଲେ କୋଉଠି? ବୃଷ ରାଶି। ହେଲା, ଚତୁର୍ଥ ଭାବରେ ରହିଲେ। ବୁଝିପାରିଲେ କି? ଆପଣଙ୍କର ଏଇଟା ସୁଖ ଶାନ୍ତିର ଭାବ। ଆମେ ଜାଣିଛେ ଏ ଭାବଟା ହଉଛି ବହୁତ ଭଲ ଭାବ। ଏବଂ ଚନ୍ଦ୍ର କାହା ସାଙ୍ଗରେ ରହିଲେ? ବୃହସ୍ପତିଙ୍କ ସାଙ୍ଗରେ ରହିଲେ। ଚନ୍ଦ୍ର ଏବଂ ବୃହସ୍ପତି ଦୁଇ ଜଣ ମିଶିଲେ ଗଜକେଶରୀ ରାଜଯୋଗ ହେଇଗଲା। ଚତୁର୍ଥ ଭାବରେ ବହୁତ ବଢିଆ ଜିନିଷ ହେଲା। ବୁଝିପାରିଲେ କି? ତେଣୁ ଏ ସମୟ ଭିତରେ ଆପଣ ଦେଖନ୍ତୁ, ଏଠି କେତୁଙ୍କର ଦୃଷ୍ଟି ରହିଲା। କେତୁ ନବମ ଦୃଷ୍ଟି ଦେଖିଲେ, ମୁଁ କହିଥିଲି ହେଲା, ରାହୁ କେତୁ ଯୋଉ ଭାବରେ ବସନ୍ତି, ସେ ଭାବରୁ ଆପଣଙ୍କର ସପ୍ତମ ଭାବ, ପଞ୍ଚମ ଭାବ ଏବଂ ନବମ ଭାବକୁ ଦୃଷ୍ଟି ଦିଅନ୍ତି। ହେଲା, ରାହୁ ଆଉ କେତୁ ଏ ଦୁଇ ଜଣ ଯୋଉ ଭାବରେ ବସିବେ, 7, 5, 9 ଯୋଉ ଭାବରେ ବସିବେ, ସେ ଭାବରୁ ସପ୍ତମ, ପଞ୍ଚମ, ନବମ ଭାବକୁ ଦୃଷ୍ଟି ଦିଅନ୍ତି। ହେଲା, କେତୁ ଏଠି ଅଷ୍ଟମ ଭାବରେ ବସିକି ଆପଣ ନବମ ଦୃଷ୍ଟି ଦେଖିଲେ ଚତୁର୍ଥ ଭାବକୁ, 7, 8, 9। ବୁଝିପାରିଲେ କି? ତେଣୁ ଏଠି ଚନ୍ଦ୍ର ଉଚ୍ଚାରେ ରହିଲେ, ବୃହସ୍ପତିଙ୍କ ସାଙ୍ଗରେ ରହିଲେ, କିନ୍ତୁ କେତୁଙ୍କର ସାମାନ୍ୟ ପ୍ରଭାବ ରହିବ। ଫିର ଭି ଆପଣଙ୍କର ଏଇ ଯୋଉ ଦିନ 6, 7, 8 ଆପଣଙ୍କ ପାଇଁ ଭଲ ସମୟ ରହିବ। ହେଲା, ଆପଣଙ୍କର ମାଙ୍କର ଆଶୀର୍ବାଦ ମିଳିବ, ମାଙ୍କର ସ୍ନେହମତା ମିଳିବ। ମା ଯଦି ଆପଣ ଦୂରରେ କୋଉଠି ରହୁଛନ୍ତି, ମାଙ୍କର ଦର୍ଶନ ମିଳିବ, ମାଙ୍କର ଆଗମନ ଆପଣଙ୍କ ଘରକୁ ହେଇପାରେ, କିମ୍ବା ଆପଣ କୌଣସି କାରଣବଶତଃ ଆପଣ ଗାଁକୁ ଯାଇପାରନ୍ତି, ମାଙ୍କ ସାଙ୍ଗରେ ଆପଣଙ୍କର ସାକ୍ଷାତ, ମାଙ୍କର ଭଲ ଆଶୀର୍ବାଦ ଆପଣଙ୍କୁ ମିଳିବ, ମାଙ୍କର ସ୍ନେହମତା ଆପଣ ସେଦିନ ପାଇବେ। ଆପଣଙ୍କର କୋଉ ନ 6, 7, 8। ବୁଝିପାରିଲେ କି? ଆଉ ଜମିବାଡି ସମ୍ବନ୍ଧୀୟ ଯୋଉ ଆପଣଙ୍କର ସମସ୍ୟା ଥିବ, ଏଇ ସମୟ ଭିତରେ ଆପଣଙ୍କର ସେଇଟା ସମାଧାନ ହବ। ବୁଝିପାରିଲେ କି? ଆଉ ଆପଣ ଯଦି ଘର କରିବାକୁ ଚାହୁଁଥାନ୍ତି, କୌଣସି ନୂତନ ଘର କରିବାକୁ ଚାହୁଁଥାନ୍ତି, ଘର ବିକ୍ରି କରିବାକୁ ଚାହୁଁଥାନ୍ତି, ଘର କିଣିବାକୁ ଚାହୁଁଥାନ୍ତି, ଏଇ ଯୋଉ ଆପଣଙ୍କର 6, 7, 8 ଏ 3 ଦିନ ଭିତରେ ଆପଣଙ୍କର ସେଇଟା ହେଇଯିବ। ବୁଝିପାରିଲେ? କିନ୍ତୁ ସାମାନ୍ୟ ଟିକେ କଷ୍ଟ ରହିବ, କାହିଁକି ନା କେତୁ ଗୋଟେ ଖରାପ ଗ୍ରହର ଦୃଷ୍ଟି ରହିଲା। ବୁଝିପାରିଲେ? ସାମାନ୍ୟ କଷ୍ଟ ହବ, କିନ୍ତୁ ଆପଣଙ୍କର ଏଇ ଯୋଉ ରହିଲା 6, 7, 8 ଏ 3 ଦିନରେ ଆପଣ ସମସ୍ତ କାମ ହେଇଯିବ। ବୁଝିପାରିଲେ? ତାପରେ ଆପଣଙ୍କର 9, 10 କୁ ଚନ୍ଦ୍ର ପଳେଇଲେ ମିଥୁନ ରାଶିକି। ହେଲା, ପଞ୍ଚମ ଭାବରେ ତ୍ରିକୋଣରେ ରହିଲେ, କୋଣରେ ରହିଲେ। ଏଇଟା କେନ୍ଦ୍ରରେ ଥିଲେ ଚତୁର୍ଥରେ, ପଞ୍ଚମ ଆମେ ଜାଣିଛନ୍ତି ଯେ କୁଣ୍ଡଳୀରେ 3ଟା ଘର ହେଲା 1, 1, 5, 9। ଏ 3ଟା ହେଲା ଆପଣଙ୍କର 1, 5, 9, ଆକୁ କୁହାଯାଏ ତ୍ରିକୋଣ। ଆପଣଙ୍କର 1, 4, 7, 10 ଏଇଟା ହେଇଗଲା ଆପଣଙ୍କର କେନ୍ଦ୍ର। ବୁଝିପାରିଲେ କି? 1, 4, 7, 10 ହେଲା, ଇଏ ହେଇଗଲା ଆପଣଙ୍କର ତ୍ରିକୋଣ 1, 5, 9। ହେଲା, ତେଣୁ ଏ ଚାରି ଏଇ ଯୋଉ ରହିଲା 4, 3, 7ଟା ହବ, ଏଇ 7ଟା ହବରୁ 6ଟା ହବ। ଏକଟା ଏକ ସବୁବେଳେ ପାଇଁ ନା ଏକଟା ଆପଣଙ୍କର ଯାଉଛି କୋଉଥିରେ? କେନ୍ଦ୍ରରେ, ତ୍ରିକୋଣରେ ଏଇଟା ଏକଟା ଯାଉଛି। ତେଣୁ ଏଇ ଯୋଉ ଆପଣଙ୍କର 6ଟା ହବ, ଏଇ 6ଟା ହବ ବହୁତ ଭଲ ଭାବ ହେଲା। ଯେହେତୁ ଚନ୍ଦ୍ର ଆପଣଙ୍କର ପଞ୍ଚମ ଭାବରେ ମଙ୍ଗଳଙ୍କ ସାଙ୍ଗେ ରହିଲେ, ଆପଣ ଏ ସମୟରେ ପିଲାଙ୍କର କାର୍ଯ୍ୟକଳାପରେ ଆପଣ ଖୁସି ହେବେ, ପିଲାଙ୍କ ପାଇଁ ଆପଣ ଗର୍ବ ଅନୁଭବ କରିବେ। ହୁଏତ ପିଲାଙ୍କର ଆପଣଙ୍କର ସଫଳତାରେ, ସପୋଜ ଆପଣଙ୍କର କୋଉ ପିଲା ଚାକିରି ବାକିରି ପାଇଁ କିମ୍ବା କୌଣସି ପରୀକ୍ଷାରେ ଆପଣ ପିଲା ସଫଳ ହେବେ କିମ୍ବା ଚାକିରି ବାକିରି କୃତକାର୍ଯ୍ୟ ହେବେ, ସେଥିରେ ଆପଣ ଖୁସି ଅନୁଭବ କରିପାରନ୍ତି। ପିଲାଙ୍କ ପାଇଁ ଆପଣ ଟିକେ ଖୁସି ଅନୁଭବ କରି ଗର୍ବ ଅନୁଭବ କରିବେ। ପଞ୍ଚମ ଭାବକୁ ଯେହେତୁ, ପଞ୍ଚମ ଭାବରେ ଯେହେତୁ ଚନ୍ଦ୍ର ଏବଂ ମଙ୍ଗଳ ରହିଲେ। ବୁଝିପାରିଲେ କି? ତାପରେ ପଳେଇ ଆସିଲେ ଚନ୍ଦ୍ର, ଏବଂ ଚନ୍ଦ୍ର ପଳେଇ ଆସିଲେ କୋଉଠି? କର୍କଟ ରାଶିକି। 11 ଆଉ 12କୁ ଚନ୍ଦ୍ର ପଳେଇ ଆସିଲେ ଆପଣଙ୍କର କର୍କଟ ରାଶିରେ। ହେଲା, ନିଜ ରାଶିରେ ରହିଲେ, ଚନ୍ଦ୍ର ନିଜ ରାଶିରେ ରହିଲେ। କିନ୍ତୁ ଏପର୍ଯ୍ୟନ୍ତ ରବିଙ୍କର ଦୃଷ୍ଟି ହେଲା ଚନ୍ଦ୍ରଙ୍କ ଉପରେ, ବୁଧଙ୍କର ଦୃଷ୍ଟି ହେଲା ଚନ୍ଦ୍ରଙ୍କ ଉପରେ, ଏବଂ ରାହୁ ପଞ୍ଚମ ଦୃଷ୍ଟି ଚନ୍ଦ୍ରକୁ ଦେଖିଲା। 1, 2, 3, 4, 5 ରାହୁ ପଞ୍ଚମ ଦୃଷ୍ଟି ଚନ୍ଦ୍ରକୁ ଦେଖିଲା ଏବଂ ରବିଙ୍କର ଦୃଷ୍ଟି ହେଲା। ରାହୁ ଚନ୍ଦ୍ରକୁ ଥିଲେ ଚନ୍ଦ୍ର ଗ୍ରହଣ ଦୋଷ ସୃଷ୍ଟି ହେଲା ଭଳିଆ ଗୋଟେ ସୃଷ୍ଟି ହେଲା। ଏବଂ ରବି ଯେହେତୁ ଚନ୍ଦ୍ରକୁ ଥିଲେ, ଆକୁ କୁହନ୍ତି ଅମାବାସ୍ୟା ଦୋଷ। ରବି ପ୍ଲସ ଚନ୍ଦ୍ର ଏଇଟା ହେଲା ଅମାବାସ୍ୟା ଦୋଷ। ରବି ପ୍ଲସ ରାହୁ, ସରି, ଚନ୍ଦ୍ର ପ୍ଲସ ରାହୁ, ଚନ୍ଦ୍ର ପ୍ଲସ ରାହୁ ଏଇଟା ହେଲା ଚନ୍ଦ୍ର ଗ୍ରହଣ ଦୋଷ। ବୁଝିପାରିଲେ କି? ତେଣୁ ଯେହେତୁ ଦିଦିଟା ଦୋଷ, ଦିଦିଟା ପାପ ଗ୍ରହଙ୍କର ଦୃଷ୍ଟି ଏଠି ରହିଲା, ଚନ୍ଦ୍ର ଟିକେ ପୀଡିତ ରହିଲେ। ହେଲା କି? ଆପଣଙ୍କର ନିଜ ରାଶିରେ ରହିଲେ ବି 11 ତାରିଖ, 12 ତାରିଖ ଆପଣ ଟିକେ କଣ ମନସ୍ତାପ ଭିତରେ ରହିବେ, ମାନସିକ ଚିନ୍ତାରେ, ମାନସିକ ଦୁଶ୍ଚିନ୍ତାରେ ଆପଣ ଟିକେ ରହିବେ। ହେଲା, ଏଇ ସମୟରେ ଆପଣ ଥଣ୍ଡା ଜ୍ୱର, ଆପଣଙ୍କର ଥଣ୍ଡା, କାଶ, ଛିଙ୍କ, ନାଜାଲ ପ୍ରୋବ୍ଲେମ, ସାଇନସାଇଟିସ୍ ଯୋଉଟା ଆପଣ ରହିଲା, ନାକ ସମ୍ବନ୍ଧୀୟ କି ଥଣ୍ଡା ସମ୍ବନ୍ଧୀୟ ଯୋଉଗୁଡା ଡିଜିଜ ଆପଣ, ଥ୍ରୋଟ ଇନଫେକ୍ସନ ହବା, ପାଟିରେ ଘା ହବା, ଏଗୁଡା ଥଣ୍ଡା ଜାତୀୟ ରୋଗ ଆପଣଙ୍କୁ ଏଇ ଯୋଉ 2 ଦିନ ଆପଣଙ୍କର 11, 12 ଏଇ 2 ଦିନ ଆପଣଙ୍କୁ ରହିବ। ହେଲା, ଗୁପ୍ତ ଶତ୍ରୁ ଆପଣଙ୍କର ଟିକେ ଏଇ 2 ଦିନ ଭିତରେ ଆପଣ ଦେଖିବେ, ଆପଣ ନାଁକୁ ଆପଣ ଶୁଣିବେ କି ଆପଣ ନାଁରେ ଗୋଟେ ଖଚ ପିଛ କରି ଗପିଛି କି ଅମକ କରିଛି, ଏମିତି ଗୋଟେ ଆପଣଙ୍କୁ ସମ୍ବାଦ ମିଳିବ। ହେଲା, ଗୁପ୍ତ ଶତ୍ରୁଙ୍କର ସମ୍ବାଦ ମିଳିବ। ଗୁପ୍ତ ଶତ୍ରୁ ଆପଣ ଯୋଉ ଗୋଟେ ପଶ୍ଚାତ ପଟ ରହି ଆପଣ ବିରୁଦ୍ଧରେ କୁତ୍ସା ରଟନା କରନ୍ତି, କିଛି କ୍ଷତି କରିପାରନ୍ତିନି, କିନ୍ତୁ କୁତ୍ସା ରଟନା ସେମାନେ କରିବେ। ଏ 2 ଦିନ 11 12 13 14 ଚନ୍ଦ୍ର ପଳେଇ ଆସିଲେ କୋଉଠି? ସିଂହ ରାଶି। ହେଲା, ସପ୍ତମ ଭାବରେ ବସିଲେ। ବୁଝିପାରିଲେ କି? କୁମ୍ଭ ରାଶିର ବ୍ୟକ୍ତି ମାନଙ୍କ ପାଇଁ ଚନ୍ଦ୍ର ସପ୍ତମ ଭାବରେ ବସିଲେ କୋଉ ଦିନ? ଆପଣଙ୍କର 11 12, ହେଲା, ସରି 13 14, 13 14କୁ ସପ୍ତମ ଭାବରେ ବସିଲେ। ଶନିଙ୍କର ଦୃଷ୍ଟି ରହିଲା। ବୁଝିପାରିଲେ କି? ଆମେ ଜାଣିଛେ ଚନ୍ଦ୍ର ସିଂହ ରାଶିରେ ରହିଲେ, ସିଂହ ରାଶିର ରାଶ୍ୟାଧିପତି ହେଲେ ରବି। ରବି ପଳେଇ ଯାଇଥିବେ କୋଉଠି? 13 14 ରବି ପଳେଇଗଲେ କୋଉଠି? ଆପଣଙ୍କର କୁମ୍ଭ ରାଶି। ରବି ଆଉ ବୁଧ ଏ 2 ଜଣ ରହିଲେ କୁମ୍ଭ ରାଶିରେ। ଏଠି 13 14ରେ ଚନ୍ଦ୍ର ପଳେଇଲେ ସପ୍ତମ ଭାବକୁ। ବୁଝିପାରିଲେ କି? ଏଠି ଶନିଙ୍କର ଦୃଷ୍ଟି ରହିଲା, ଏଠି ରବିଙ୍କର ଦୃଷ୍ଟି ରହିଲା ଏବଂ ବୁଧଙ୍କର ଦୃଷ୍ଟି ରହିଲା। 3ଟା ଗ୍ରହ ସପ୍ତମ ଦୃଷ୍ଟି ଆକୁ ଦେଖିଲେ। ବୁଝିପାରିଲେ କି? ଦେଖନ୍ତୁ, ଏଟା ହେଲା ସିଂହ ରାଶି। ସିଂହ ରାଶିର ରାଶ୍ୟାଧିପତି ହେଲେ ରବି। ଏ ଭାବରେ ଶନି ଭଲ ଫଳ ଦବା କଥା ନୁହଁ, କିନ୍ତୁ ଶନି ଏଠି କାହା ପାଇଁ ଫଳ ଦଉଛନ୍ତି? ଶନି ନିଜ ପାଇଁ ଫଳ ଦଉଛନ୍ତି। ତେଣୁ ଶନି ଏଠି ଶୁଭ ଫଳ ଦେବେ, ଅଶୁଭ ଫଳ ଦେବେ ନାହିଁ। ରବି ବି ଏ ଘରେ ଖରାପ ଫଳ ଦେବେ ନାହିଁ। କାହିଁକି ନା ରବି ଏ ଘରେ ଚନ୍ଦ୍ରଙ୍କ ପାଇଁ ଫଳ ଦଉଛନ୍ତି, ସରି ଆପଣଙ୍କର କୁମ୍ଭ ରାଶିର ପାଇଁ ଫଳ ଦଉଛନ୍ତି। ଏବଂ ସପ୍ତମ ଭାବକୁ ଆପଣ ଦେଖିଲେ, ରବି ନିଜ ଘରଟାକୁ ଦେଖିଲେ, ନିଜ ଭାବଟାକୁ ଦେଖିଲେ ଏବଂ ବୁଧଙ୍କର ଦୃଷ୍ଟି ରହିଲା କୋଉଠି? ସପ୍ତମ ଭାବକୁ। ହେଲା, ଗୋଟେ ସୌମ୍ୟ ଗ୍ରହ, ଗୋଟେ କ୍ରୁର ଗ୍ରହ, ଗୋଟେ ପାପ ଗ୍ରହ, 3 ଜଣଙ୍କର ହେଲା। କିନ୍ତୁ 3 ଜଣଙ୍କର ମୋଟିଭ ରହିଲା କଣ? ଭଲ ଫଳ ଦବା ପାଇଁ। ବୁଝିପାରିଲେ? ଶନି ନିଶ୍ଚିତ ଆପଣଙ୍କ କ୍ଷତି ଟିକେ, ରବି ଆପଣଙ୍କ ପାଇଁ ବିଘ୍ନ ସୃଷ୍ଟି କରିପାରନ୍ତି, ରବି ଆପଣଙ୍କ ପାଇଁ ଟିକେ ଅଶାନ୍ତି ସୃଷ୍ଟି କରିପାରନ୍ତି। ବୁଝିପାରିଲେ କି? କଣ ହବ ନା ଆପଣ ଦାମ୍ପତ୍ୟ ଜୀବନରେ ଆପଣଙ୍କର କଞ୍ଜୁଗାଲ ଲାଇଫ, ଆପଣ ଯୋଉ କପୁଲ୍ସ ମାନଙ୍କ ଭିତରେ ଟିକେ ସାମାନ୍ୟ ମନମାଳିନ୍ୟତା ଦେଖାଦବ। ଆପଣ ଟିକେ କଣ କରିବେ ଯେ ଯଦି ସ୍ୱାମୀ ସ୍ତ୍ରୀଙ୍କ ପାଖରୁ ବା ଆପଣଙ୍କ ମିସେସ୍ ଟିକେ ସେଦିନ କ୍ରୋଧିତ ହେବେ, ମିସେସ୍ ଟିକେ ଆପଣଙ୍କ ଉପରେ ରାଗିବେ। ବୁଝିପାରିଲେ କି? ଆପଣ 13 14 2 ଦିନ ଆପଣ ଟିକେ ଗୃହିଣୀ ଆପଣଙ୍କ ଉପରେ ରାଗିବେ। ହେଲା, ଆଉ ନହେଲେ ସେମିତି ବଡ ଧରଣର କିଛି କ୍ଷତି ନାହିଁ। କିନ୍ତୁ ସେଇଟା ଆପଣଙ୍କର ଏମିତି ଆପଣ ଦେଖନ୍ତୁ, ସମସ୍ତ ସବୁ ସ୍ୱାମୀ ସ୍ତ୍ରୀ ଟିକେ ଟିକେ ଝଗଡା ହୁଏ, କିନ୍ତୁ ସେଦିନ ଟିକେ ସାମାନ୍ୟ ଟିକେ ଉଚ୍ଚ ଅଭିମାନ ହବ, ମାନ ଅଭିମାନ ଟିକେ ଦେଖାଦବ। ବୁଝିପାରିଲେ କି? ଆପଣଙ୍କର କୋଉନ 13 14 ହେଲା, 15 16 17କୁ ଚନ୍ଦ୍ର ପଳେଇଲେ କୋଉଠି? କନ୍ୟା ରାଶି, ଅଷ୍ଟମ ଭାବରେ ରହିଲେ, କେତୁ ସାଙ୍ଗରେ ରହିଲେ। ବୁଝିପାରିଲେ କି? ତେଣୁ ଏଠି କଣ ହବ? ଆପଣ ସିଭିୟର ଥଣ୍ଡା ଜର, ଥଣ୍ଡା ହବ। ହେଲା, ଆପଣଙ୍କୁ ଥଣ୍ଡା ହବ, ଆପଣଙ୍କୁ ଜର ହେଇପାରେ, ଥଣ୍ଡା ଜରରେ ଆପଣ ପୀଡିତ ହେଇପାରନ୍ତି। ଆପଣ ସେଇ ଯୋଉ କହିଲେ ଯେ ଥ୍ରୋଟ ଇନଫେକ୍ସନ, ନାଜାଲ ଇନଫେକ୍ସନ, ଏଇଗୁଡା ଯୋଉଗୁଡା ରହିଲା, କାହିଁକି ଆମେ ଜାଣିଛେ 6 8 12 ଏବଂ ଆମେ ବେଳେ ବେଳେ 3 ତୃତୀୟ ଭାବକୁ ବିଚାର କରିଥାଉ। ଏ 3ଟା ଭାବ ହେଲା ସବୁଠାରୁ କୁଣ୍ଡରେ ଖରାପ ଭାବ। ବୁଝିପାରିଲେ କି? ତେଣୁ ଅଷ୍ଟମ ଭାବରୁ ଆମେ କଣ ଦୁର୍ଘଟଣା, ଆପଣଙ୍କର ରୋଗ, ହେଲା, ଶତ୍ରୁ, ଏଇଗୁଡା ସବୁ ଆମେ ବିଚାର କରିଥାଏ। ଆପଣ ଅଷ୍ଟମ ଭାବରେ ଯେହେତୁ ଚନ୍ଦ୍ର ବସିଲା, ରାହୁର ଦୃଷ୍ଟି ରହିଲା, କେତୁ ଏଠି ରହିଲା, ତେଣୁ ଆପଣ ନିଶ୍ଚିନ୍ତ ଭାବରେ ଥ୍ରୋଟ ଇନଫେକ୍ସନ ହେଇପାରେ, ଆପଣଙ୍କର ପାଟିରେ ଘା ହେଇପାରେ, ଟିକେ ବଡ ଧରଣ ହବ, ଜରରେ ଆପଣ ପଡିଯାଇପାରନ୍ତି। ବୁଝିପାରିଲେ କି? 15 16 17 ଏ 3 ଦିନଟା ଆପଣଙ୍କ ଏତେ ଭଲ ସମୟ ରହିବ ନାହିଁ। ହେଲା, ତାପରେ 18 19 20 ଚନ୍ଦ୍ର ପଳେଇଲେ କୋଉଠି? ତୁଳା ରାଶି। ବୁଝିପାରିଲେ କି? ଚନ୍ଦ୍ର 18 19 20 ତୁଳା ରାଶିରେ ଭାଗ୍ୟ ଭାବରେ ବସିଲେ। ହେଲା, ତେଣୁ ଏଠି ଆପଣ ଦେଖନ୍ତୁ କୌଣସି ଗ୍ରହଙ୍କର ଦୃଷ୍ଟି ରହିଲାନି, ନା ଶନିଙ୍କର ଦୃଷ୍ଟି ରହିଲା, ନା ରାହୁର ଦୃଷ୍ଟି ରହିଲା, ନା କେତୁର ଦୃଷ୍ଟି ରହିଲା, କାହାର ଦୃଷ୍ଟି ରହିଲା ନାହିଁ। ତେଣୁ ଏଇ ଯୋଉ ଆପଣଙ୍କର 18 19 20 ଆପଣଙ୍କ ଭାଗ୍ୟ ଭାବରେ ଚନ୍ଦ୍ର ବସିଲା, ଏଇ ଦିନଟା ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିବ। ଆପଣଙ୍କୁ ସମସ୍ତ କର୍ମରେ ସଫଳତା ମିଳିବ। ଆପଣ କୌଣସି କାମ ପାଇଁ ବାହାରକୁ ଯାଉଛନ୍ତି, ସେ କାମରେ ଆପଣ ସକ୍ସେସ ହେବେ। ଆପଣ ଯୋଉ ଗୁଡା ଚାହିଁବେ ସେଦିନ ଯୋଉ ଯୋଉ କାମ କରିବା ପାଇଁ, ସମସ୍ତ କାମ ଏ 3 ଦିନରେ ଆପଣଙ୍କର ସଫଳ ହବ। ହେଲା, ଏବଂ ଆପଣ ସେଦିନ ବାପା ମାଙ୍କର ସହଯୋଗ ପାଇବେ। ବାପା ମା ଯୋଉ ଯେକୌଣସି କାମ କରିବେ, ବାପା ମାଙ୍କ ସହଯୋଗରେ ଆପଣ କରିବେ, ବାପା ମାଙ୍କ ରେଫରେନ୍ସ କରିବେ, ବାପା ମାଙ୍କ ସହଯୋଗ ଆପଣଙ୍କୁ ମିଳିବ। ଆଉ ଏ ଦିନ ଆପଣ ଟିକେ 18 19 20 ଆପଣଙ୍କୁ କୋଉଠି ମନ୍ଦିର ଆପଣଙ୍କୁ ଯାଇ ଯିବାକୁ ପଡିପାରେ। ଆପଣ ମନ୍ଦିର ଯାଇପାରନ୍ତି କିମ୍ବା କୌଣସି ଧାର୍ମିକ ଅନୁଷ୍ଠାନରେ ଆପଣ ଯୋଗ ଦେବେ। ଧାର୍ମିକ ଅନୁଷ୍ଠାନ ଯୋଗ ଦେବାକୁ ସୁଯୋଗ ଆସିବ 18 19 20। ବୁଝିପାରିଲେ କି? ତାପରେ 21 22 ଚନ୍ଦ୍ର ପଳେଇ ଆସିଲେ ଆପଣଙ୍କର ବିଛା ରାଶି। ହେଲା, ମୁଁ କହିଥିଲି ଚନ୍ଦ୍ର ଆପଣଙ୍କର ବୃଷରେ ଉଚ୍ଚା ହେଇଯାନ୍ତି, ଆପଣ ବିଛାରେ ନିଚା ହେଇଯାନ୍ତି। ବୁଝିପାରିଲେ କି? ଚନ୍ଦ୍ର ଏଠି ନିଚାରେ ରହିଲେ, ଆପଣ ଯୋଉ ରାହୁ ନବମ ଦୃଷ୍ଟିରେ ଦେଖିଲା, ଶନି ଦଶମ ଦୃଷ୍ଟିରେ ଦେଖିଲେ। ଶନି ଯେତିକି କ୍ଷତିକାରକ ନୁହନ୍ତି, ରାହୁ ଆପଣଙ୍କର ବେଶୀ କ୍ଷତିକାରକ ହେଲା। ଚନ୍ଦ୍ର ଆପଣଙ୍କର ଏଠି ନିଚା ରହିଲେ ପିଛାରେ, ବୃହସ୍ପତିଙ୍କର ଦୃଷ୍ଟି ରହିଲା, ବୃହସ୍ପତି ସପ୍ତମ ଦୃଷ୍ଟି ଦେଖିଲେ, ବଟ ରାହୁର ଦୃଷ୍ଟିଟା ରହିଲା। ତେଣୁ ଏଇ ଯୋଉ ରହିଲା, ଏଇ ଯୋଉ ଆପଣଙ୍କର କୋଉ ଦିନ 21 22 ଆପଣ କର୍ମ ସଂସ୍ଥାନରେ ଆପଣଙ୍କ ଟିକେ ଆପଣଙ୍କର କଣ ବିଘ୍ନ ଦେଖାଦବ। ଆପଣଙ୍କର କର୍ମ ସଂସ୍ଥାନକୁ ନେଇ ଆପଣ ଟିକେ ଚିନ୍ତିତ ରହିବେ ହେଲା। ଆପଣ ବ୍ୟବସାୟ କିମ୍ବା ଚାକିରି କ୍ଷେତ୍ରରେ ଯୋଉଠି ଚାକିରି କରିଛନ୍ତି, ଅଫିସରେ ଚାକିରି କରିଛନ୍ତି, ଆପଣ ସହକର୍ମୀ ମାନଙ୍କ ସାଙ୍ଗେ ଟିକେ ଆପଣଙ୍କର ମନୋମାଳିନ୍ୟତା ଦେଖା ଦେଇପାରେ। ଏବଂ ଯୋଉ ଭାଇ ମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ସେମାନଙ୍କୁ ଟିକେ ସମସ୍ୟା ଆସିପାରେ ଏଇ 2 ଦିନ ହେଲା, 21 22। 23 24 ଚନ୍ଦ୍ର ପଳେଇଗଲେ ଆପଣଙ୍କର ଧନୁ ରାଶି ହେଲା। 23 24 ଚନ୍ଦ୍ର ଧନୁ ରାଶିକି ପଳେଇଗଲେ। ଯେହେତୁ ଚନ୍ଦ୍ର ଧନୁ ରାଶିରେ ରହିଲେ, ଆମେ ଜାଣିଛନ୍ତି ଏଇଟା ହେଲା ବୃହସ୍ପତିଙ୍କର ଭାବ। ବୃହସ୍ପତିଙ୍କର ଭାବ ରହିଲେ ଏକାଦଶ ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ଭାବ ରହିଲେ 23 24ଟା ଆପଣଙ୍କ ପାଇଁ ଭଲ ସମୟ ରହିବ। କାହିଁକି ନା ଦେଖନ୍ତୁ କାହାର ଦୃଷ୍ଟି ଏଠି ରହିଲା ନାହିଁ, କେବଳ ମଙ୍ଗଳଙ୍କର ଦୃଷ୍ଟିଟା ରହିଲା। ମଙ୍ଗଳ ସପ୍ତମ ଦୃଷ୍ଟିରେ ଦେଖିଲେ, ବୁଝିପାରିଲେ କି? ତେଣୁ ଏ ଦିନଟା ଆପଣଙ୍କର 23 24 ଏ 2 ଦିନ ଆପଣଙ୍କୁ ଧନ ପ୍ରାପ୍ତିର ସୁଯୋଗ ଅଛି ହେଲା, ଅର୍ଥ ପ୍ରାପ୍ତିର ସୁଯୋଗ ଅଛି, ଆପଣଙ୍କୁ ପଇସା ମିଳିପାରେ ହେଲା। ବଡ ଭାଇ ଭଉଣୀଙ୍କ ଠାରୁ ବା ଭାଇ ଭଉଣୀ ମାନଙ୍କ ଠାରୁ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବ, ଅର୍ଥ ମିଳିପାରେ। ବଡ ଭାଇ ଭଉଣୀଙ୍କ ସାଙ୍ଗରେ ଆପଣ ଭାଇ ଭଉଣୀ ଯୋଉ ଭାଇ ଭଉଣୀ ଆପଣଙ୍କର ରହିଲେ ତାଙ୍କଠାରୁ ଆପଣ ନିଶ୍ଚିତ ଭାବରେ ସାହାଯ୍ୟ ସହଯୋଗ ପାଇବେ ହେଲା। ତାପରେ ଚନ୍ଦ୍ର ପଳେଇଗଲେ ଆପଣଙ୍କର 25 26 ମକର ରାଶିକି ପଳେଇଗଲେ ହେଲା। ଚନ୍ଦ୍ର ମକର ରାଶି ରହିଲେ, ଏଇଟା ଦ୍ୱାଦଶ ଭାବ ରହିଲେ। ମୁଁ କହିଥିଲି 6 8 12 ଏଇଟା ହେଇଗଲା ଆପଣଙ୍କର ଖରାପ ଭାବଟା, 12 ନମ୍ବର ଭାବ ଆପଣଙ୍କର ଖରାପ ଭାବ, ବୁଝିପାରିଲେ କି? ସେଥିପାଇଁ ନା ଆପଣ ଏ ସମୟରେ କଣ ହବ ନା, ଯେହେତୁ ଏ ଭାବ ଚନ୍ଦ୍ର ଆସିଲେ ଆପଣ କୌଣସି ଜଳୀୟ ଜାଗାକୁ, ସପୋଜ ଆପଣ ଚିଲିକା ହଉ, ପୁରୀ ହଉ, ପାରାଦୀପ ହଉ, ଯେକୌଣସି ଜଳ ଥିବା ଜାଗାକୁ ଆପଣ ଯାତ୍ରା କରିପାରନ୍ତି, ବୁଝିପାରିଲେ କି? ଜଳୀୟ ଜାଗାକୁ ଆପଣଙ୍କୁ ଯାତ୍ରା କରିବାକୁ ପଡିପାରେ। ଦେଖନ୍ତୁ ଏଠି ମଙ୍ଗଳ ବି ଦେଖିଲେ ଆପଣଙ୍କର ଅଷ୍ଟମ ଦୃଷ୍ଟି ଦେଖିଲେ ମଙ୍ଗଳଙ୍କର, ମୁଁ କହିଥିଲି ମଙ୍ଗଳଙ୍କର କେଇଟା ମଙ୍ଗଳଙ୍କର କେଇଟା ଦୃଷ୍ଟି, 3ଟା, 7 4 8। ମଙ୍ଗଳ ଯୋଉ ଭାବରେ ବସନ୍ତି ସେ ଭାବରୁ ଆପଣଙ୍କର ଅଷ୍ଟମ ଭାବକୁ ଦେଖନ୍ତି, ଚତୁର୍ଥ ଭାବକୁ ଦେଖନ୍ତୁ, ସପ୍ତମ ଭାବକୁ ଦେଖନ୍ତି ହେଲା। ଆପଣ 3ଟା ଭାବକୁ ମଙ୍ଗଳ ଦେଖନ୍ତି। ଯେହେତୁ ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ରହିଲା ଏବଂ ଦ୍ୱାଦଶ ଭାବଟା ଏଇଟା, ଆପଣ ନିଶ୍ଚିତ ଭାବରେ ଏଇ ଯୋଉ 2 ଦିନ ଆପଣଙ୍କର 25 26 ଆପଣ କୋଉଠି ତୀର୍ଥ ଜାଗାକୁ ଯାଇପାରନ୍ତି ଏବଂ ଜଳୀୟ ଜାଗାକୁ, ଆପଣଙ୍କର ଜଳ ଥିବା ଜାଗାକୁ ଆପଣ ଯାଇପାରନ୍ତି। ତାପରେ ଆପଣ 27 28 ଚନ୍ଦ୍ର ପଳେଇଗଲେ କୋଉଠିକି, ଆପଣଙ୍କର କୁମ୍ଭ ରାଶିକି ପଳେଇ ଗଲେ ହେଲା। 27 28 ତାରିଖ ଜନ୍ମ ରାଶିକି ପଳେଇଗଲେ। କାହା ସାଙ୍ଗରେ ରହିଲେ ନା ଆପଣ ଶନିଙ୍କ ସାଙ୍ଗରେ ରହିଲେ, ରବିଙ୍କ ସାଙ୍ଗରେ ରହିଲେ, ବୁଧଙ୍କ ସାଙ୍ଗରେ ରହିଲେ। 3 3ଟା ଗ୍ରହଙ୍କ ସାଙ୍ଗରେ, ଗୋଟେ ସୌମ୍ୟ ଗ୍ରହ, ଗୋଟେ କ୍ରୂର ଗ୍ରହ, ଗୋଟେ ପାପ ଗ୍ରହ ହେଲା। ଜନ୍ମ ରାଶିରେ ରହିଲେ 27 28। ଶନି ଏଠି ଭଲ ଫଳ ଦେଲେ, ରବି ଏଠି ଭଲ ଫଳ ଦେବେ ନାହିଁ ହେଲା। କାହିଁକି ନା ଆପଣଙ୍କ ଦେଖନ୍ତୁ ଏକରେ ରବି ଚନ୍ଦ୍ରଙ୍କ ସାଙ୍ଗରେ ରହିଲେ ହେଲା, ଅମାବାସ୍ୟା ଦୋଷ, ରବି ପ୍ଲସ ଚନ୍ଦ୍ର ଆକୁ କହନ୍ତି ଅମାବାସ୍ୟା ଦୋଷ ହେଲା। ଅମାବାସ୍ୟା ଦୋଷ, ଗୋଟେ ଅମାବାସ୍ୟା ଦୋଷ ସୃଷ୍ଟି ହେଲା ଭଳିଆ ହେଲା, ବୁଝିପାରିଲେ କି? ଶନିଙ୍କ ସାଙ୍ଗରେ ବିଷ ଯୋଗ ସୃଷ୍ଟି ହେଲା, ଚନ୍ଦ୍ର ଏଠି ପୀଡିତ ରହିଲେ। ତେଣୁ 27 28ଟା ଆପଣଙ୍କ ପାଇଁ ଭଲ ସମୟ ନୁହଁ। 27 28 ଆପଣ ମାନସିକ ଦୁଶ୍ଚିନ୍ତା ଭିତରେ ରହିବେ, ମାନସିକ ଚାପରେ ରହିବେ। 27 28 ଆପଣ କୌଣସି କାମ ହେଇପାରିବନି। ଆପଣ 27 ଯୋଉ କାମ ଆପଣ କରିବାକୁ ଅଛି ସେ କାମରେ କିଛି ନା କିଛି ବିଘ୍ନ ଦେଖାଦବ, କିଛି ନା କିଛି ସମସ୍ୟା ଦେଖା ଦବ, ବୁଝିପାରିଲେ କି? ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆମେ କୁମ୍ଭ ରାଶି ବିଷୟରେ ଆଲୋଚନା କଲେ। ଫେବୃଆରୀ ମାସଟା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ ସେ ବିଷୟରେ ଆମେ ଆଲୋଚନା କଲେ। ଦର୍ଶକ ବନ୍ଧୁ, ମତେ ଥଣ୍ଡା ହେଇଯାଇଛି, ଥଣ୍ଡା ଜ୍ୱରରେ ପୀଡିତ ଅଛି, ମେଡିସିନ ଖାଉଛି, ବେଳେ ବେଳେ ସ୍ନିଜିଂ ହଉଛି, ଆପଣ ତା ଉପରେ ଗୁରୁତ୍ୱ ଦେବେନି। ମୁଁ ଯାହା କହୁଛି ସେ ବିଷୟରେ ଟିକେ ଆପଣ ଦେଖନ୍ତୁ, ଏଟା ସବୁ ଶୁଣନ୍ତୁ। ମୁଁ ସବୁବେଳେ ପାଇଁ କହିଛି ଯେ ମୁଁ ଏମିତି କ୍ୟାମେରା ଆଗକୁ ବାହାର କରିକି କହିଦେଇଥାନ୍ତି କାହିଁକି, ଚିତ୍ର ଆପଣ କନସେପ୍ଟ କ୍ଲିୟର ହଉ, ଆପଣ ଜାଣନ୍ତୁ ପ୍ରକୃତରେ କୋଉ ଜିନିଷଟା କୋଉଠି ପାଇଁ ହଉଛି। ଗୋଟେ ଗ୍ରହ ଯଦି ଗୋଟେ ପାପ ଗ୍ରହ ସାଙ୍ଗରେ କ୍ରୂର ଗ୍ରହ ସାଙ୍ଗରେ ପୀଡିତ ରହିବ, ସେ ତ ଆପଣ ଯେମିତି ଗୋଟେ ଶତ୍ରୁ ପାଖରେ ବସିଲେ ଆପଣ ଫ୍ରିଲି କାମ କରିପାରିବେନି, ସେମିତି ଗୋଟେ ଗ୍ରହ ଯଦି ପାପ ଗ୍ରହ ଶତ୍ରୁ ଗ୍ରହ ସାଙ୍ଗରେ ରହିବ ସେ କଣ ହବ, ସେ ଫ୍ରିରେ କାମ କରିପାରିବ ନାହିଁ। ତ ଦର୍ଶକ ବନ୍ଧୁ, ନେକ୍ସଟ ଏପିସୋଡ ଆମେ ମୀନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା କରିବା। ଫେବୃଆରୀ ମାସଟା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କିଭଳି ରହିବ ସେ ବିଷୟରେ ଆମେ ନେକ୍ସଟ ଏପିସୋଡ ଆଲୋଚନା କରିବା।